ପାପ ଭାରାରେ ଆୟୁ ତୁଟିଯିବ। କଳିଯୁଗର ମନୁଷ୍ୟକୃତ ପାପକର୍ମ ଦ୍ୱାରା, ଅନ୍ୟାୟ ଅନୀତି ଦ୍ୱାରା କଳିଯୁଗର ଆୟୁଷ ବହୁତ କମିଯିବ। ସତରେ କ'ଣ ଏଇଠି ଗୋଟେ ପ୍ରଶ୍ନ ଆସେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ପାପ ହେଲେ ଯୁଗର ଆୟୁଷ କଟେ? ପାପ ହେବା ଦ୍ୱାରା କ'ଣ ଯୁଗର ପୁଣି ଆୟୁଷ କଟିଯିବ? ଏଇଟା କେମିତି ସମ୍ଭବ? ପୁରାଣ ଶାସ୍ତ୍ର ଉପରେ ଯଦି ଆପଣଙ୍କର ବିଶ୍ୱାସ ଥିବ, ଆଧ୍ୟାତ୍ମ ଶାସ୍ତ୍ରକୁ ଆପଣ ଯଦି ମାନୁଥିବେ, ଈଶ୍ୱରଙ୍କର ସତ୍ତାକୁ ଯଦି ଆପଣ ସ୍ୱୀକାର କରୁଥିବେ, ତାହେଲେ ନିଶ୍ଚିତ ରୂପରେ ଏଇ ମହାପୁରୁଷମାନଙ୍କର ଯେଉଁ ମତ ଦେଇଛନ୍ତି, 4,32,000 ବର୍ଷ କଳିଯୁଗ ଭୋଗ ହେବ ନାହିଁ, ପାପ ଭାରାରେ କଳି ତୁଟିବ, ଏଇ ମହାପୁରୁଷମାନଙ୍କ ମତରେ ଆପଣମାନେ ଏକମତ ପ୍ରାୟ ହେଇଯିବେ। ଯଦି ଆପଣଙ୍କର ଈଶ୍ୱର ସତ୍ତା ପ୍ରତି ବିଶ୍ୱାସ ଥିବ, ଆଧ୍ୟାତ୍ମକୁ ଆପଣ ଯଦି ମାନୁଥିବେ, ଧର୍ମଶାସ୍ତ୍ରକୁ ଯଦି ଆପଣ ଗ୍ରହଣ କରୁଥିବେ, ବିଶ୍ୱାସ କରୁଥିବେ,